ଲାଗିଲା ଝଟକା। ଆଗାମୀ 7 ବର୍ଷ ପାଇଁ ଭାରତରେ ହେବ ନାହିଁ ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ। ହଁ ଦର୍ଶକ ବନ୍ଧୁ, ଟୁର୍ଣ୍ଣାମେଣ୍ଟକୁ ନେଇ ଆଇସିସି କ'ଣ କହିଛି ଜାଣିବା ଏହି ଭିଡ଼ିଓରେ। ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟ ପରିଷଦ ଏକ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଛି ଯେ ଇଂଲଣ୍ଡରେ ହିଁ ଆୟୋଜିତ ହେବ ଆଇସିସିର ହେବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2027, 2029 ଓ 2031 ଟେଷ୍ଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଇଂଲଣ୍ଡରେ ହିଁ ହେବ। ଆଇସିସି କହିଛି ଯେ ଇଂଲଣ୍ଡ କ୍ରିକେଟ ବୋର୍ଡର ପୂର୍ବ ସଫଳ ଆୟୋଜନ ଓ ଇଂଲଣ୍ଡରେ ପ୍ରାରମ୍ଭିକ ଗ୍ରୀଷ୍ମକାଳୀନ ସମୟରେ ଲଜିଷ୍ଟିକ୍କୁ ସୁବିଧା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2021ରେ ସାଉଥହାମ୍ପଟନ୍, 2023ରେ ଦ ଓଭାଲ ଏବଂ 2025ରେ ଲର୍ଡ କ୍ରିକେଟ ଗ୍ରାଉଣ୍ଡ। ବିସିସିଆଇ ଏହି ଇଭେଣ୍ଟକୁ ଭାରତରେ ଆୟୋଜନ କରିବାକୁ ଆଗ୍ରହୀ ଥିଲା, କିନ୍ତୁ 2031 ପର୍ଯ୍ୟନ୍ତ ତାହା ସମ୍ଭବପର ନୁହେଁ ବୋଲି ଜଣାପଡ଼ିଛି।